ଅଟୋକ୍ରାସିରୁ ଡେମୋକ୍ରାସିକୁ ଆସିବୁ, ଆମେ କି ସୋଫୋକେସନରେ ଥିଲୁ, ବର୍ତ୍ତମାନ ଆମେ କି ଫ୍ରିରେ ଅଛୁ, ଆପଣ ଆପଣଙ୍କର ପ୍ରତିନିଧି ସହିତ ମିଶିପାରିବେ ଏବଂ ଆପଣଙ୍କର ପ୍ରତିନିଧି ଉପରେ ନେଇକରି ମିଶିକିରି ସମସ୍ତ କାମ କରିବେ। ଯେତେବେଳେ ଆମେ ଥିଲୁ ଅନ୍ୟ ଦଳରେ, ଆମ ପ୍ରତିନିଧି ହିସାବରେ ଆମର ନେତାକୁ ଆମେ ମିଶିପାରିବୁ, ଆଉ ବର୍ତ୍ତମାନ ସୁଯୋଗ ମିଳିଛି ଆମ ନେତାଙ୍କୁ, ଆମେ ଯେତେବେଳେ ଚାହିଁଲେ ଆମେ ମିଶିପାରିବୁ ଏବଂ ଲୋକଙ୍କର କାମ କରିପାରିବୁ ଏବଂ ଗୁହାରି ଜଣେ ଆମେ ପୁରା ଆଗକୁ ବଢ଼ିବୁ। ବିଜୁ ଜନତା ଦଳ କହୁଛି ଶଙ୍ଖ ଚିହ୍ନ ହଟିଗଲେ ଆପଣଙ୍କର କିଛି ୱାର୍ଡ ମେମ୍ବର ବି ଜିତିପାରିବେନି। ଶୁଣନ୍ତୁ, ଇଏ ତ ଯାହା କଥା କହିବେ, ଆପଣ ପଚାରନ୍ତୁ ତାଙ୍କୁ। ମୁଁ 2009 ଯେତେବେଳେ ଛିଡ଼ା ହେଲି, ସେଇଠି ଥିଲେ ପୂର୍ବରୁ କେତେ ଭୋଟରେ ସିଏ ଆସିଥିଲେ, ମୁଁ 44,000 ଭୋଟ ଲିଡ଼ କରିଥିଲି ଏବଂ 14ରେ ପୁଣି 58,000 ପାଖାପାଖି। ଇଏ କ'ଣ ଆପଣ ଭାବୁଛନ୍ତି ଆମର କିଛି ନିଜତ୍ୱ ନାହିଁ? ଆମର ବି ନିଜତ୍ୱ ଅଛି, କିଛି ନାହିଁ, ଆପଣ ଦେଖିବେ, ସମୟ କହିବ, ଲଢ଼େଇ ଜୋରଦାର ହେବ। ଚିହ୍ନ ବଦଳିଗଲେ କିଛି ପ୍ରଭାବ ପଡ଼ିବନି? ନା କିଛି, ଶୁଣନ୍ତୁ, ପଡ଼ିପାରେ ଟିକିଏ, ମୁଁ ମନା କରୁନି, କିନ୍ତୁ ବ୍ୟକ୍ତିତ୍ୱ ବଦଳିଗଲେ ବହୁତ ପ୍ରଭାବ ପଡ଼ିବ। ବ୍ୟକ୍ତିତ୍ୱ, ଯେଉଁ ଲୋକ ମୁଁ 5 ବର୍ଷ ମୋର ପିରିୟଡ଼ ବୁମ୍ ବର୍ତ୍ତମାନ ଚାଲିଛି, 5 ବର୍ଷ ଯେଉଁ ମୁଁ ବାହାରେ ରହିଲି, ତଥାପି ଆଜି ଯାଆନ୍ତୁ ଆପଣ ଖଲିକୋଟ ନିର୍ବାଚନ ମଣ୍ଡଳୀକି, ଖଲିକୋଟ ନିର୍ବାଚନ ମଣ୍ଡଳୀ ପ୍ରତି ସାଧାରଣ ଲୋକ କହିବେ ଯେ ପୂର୍ଣ୍ଣ ସେଠି ଉତ୍ତମ ଲୋକ ଥିଲା ଏବଂ ସମସ୍ତଙ୍କର ଭଲ ମନ୍ଦରେ ଥିଲା ଏବଂ ସବୁ କାମଦାମ କରୁଥିଲା। ଆଜି ଦେଖନ୍ତୁ ଯିଏ ଅଛନ୍ତି କ'ଣ କରୁଛନ୍ତି। ଆପଣମାନେ ମିଡ଼ିଆ ଭାଇମାନେ ଆପଣ ସଂଗ୍ରହ କରନ୍ତୁ ତଥ୍ୟ। ଗଞ୍ଜାମ ଜିଲ୍ଲାର ଚିତ୍ର ବଦଳିବ? ଶୁଣନ୍ତୁ, ଗଞ୍ଜାମ ଜିଲ୍ଲା କଥା ତ ମୁଁ କହିପାରିବି, କିନ୍ତୁ ଏତିକି କହିବି, ଖଲିକୋଟ ଚିତ୍ର ନିଶ୍ଚୟ ବଦଳିବ। ଥ୍ୟାଙ୍କ ୟୁ। ମୋର ପ୍ରତିକ୍ରିୟା ହେଲା, ଶୁଣନ୍ତୁ, ଭୋଟର ମାନେ ଜଗି ବସିଥିଲେ ଯେ ପୂର୍ଣ୍ଣ ସେଠି କେମିତି ଆସିବେ ମଇଦାନକୁ। ପୂର୍ଣ୍ଣ ସେଠି 9ରୁ 14, 14ରୁ 19 ଥିଲେ ଏବଂ ଯାହା କରିଥିଲେ ଆଜି ପର୍ଯ୍ୟନ୍ତ ସେମାନେ ମନେ ରଖିଛନ୍ତି। 19ରୁ ଯେଉଁ ମୁଁ ବାହାରେ ରହିଲି, ଲୋକ ମୋତେ ଅପେକ୍ଷା କରିଛନ୍ତି ଯେ ପୂର୍ଣ୍ଣ ସେଠି କେବେ ଆସିବେ। ମୁଁ ବର୍ତ୍ତମାନ ବାହାରିଲି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ଶ୍ରୀରାମଙ୍କ ଦୟାରୁ, ମୁଁ ଯାଇକିରି ଲୋକଙ୍କ ସାଥିରେ ସାମିଲ ହୋଇ ମୁଁ ଇଲେକ୍ସନ୍ ଲଢ଼େ। ଗୋଟିଏ ଯେ ମୁଁ ଆପଣଙ୍କ ସାଥିରେ ଥିଲି, ବର୍ତ୍ତମାନ ସାଥିରେ ଅଛି ଏବଂ ବିଗତ ଦିନରେ ଯେମିତି ଆପଣମାନଙ୍କୁ ଭଲ ପାଉଥିଲି, ଆପଣମାନଙ୍କ ସାଥିରେ ଥିଲି, ବର୍ତ୍ତମାନ ମୁଁ ରହିବି। ଆଉ 5 ବର୍ଷ ଭିତରେ ଆପଣ ଯେଉଁ ହନ୍ତସନ୍ତ ହୋଇଛନ୍ତି, ମୁଁ ଦେଖିବି ଆପଣଙ୍କୁ କେମିତି କିଛି ଅସୁବିଧା ନ ହୁଏ। ଯେହେତୁ ଆପଣ ବିଜେଡ଼ି ଥିଲେ ଏବଂ ବିଜେପିକୁ ଆସିଛନ୍ତି ଏବଂ ସେଠି ଯେଉଁ ଯାହା କରିଛନ୍ତି, ଏବେ ବିଜେପିରେ ଆପଣ କେମିତି ସପୋର୍ଟ କରିବେ? ବହୁତ ସପୋର୍ଟ କରିବେ ଆଜ୍ଞା। ବ୍ୟକ୍ତିକି ଲୋକ ଦେଖନ୍ତି, ବ୍ୟକ୍ତିତ୍ୱ ଦେଖନ୍ତି। ମୁଁ ଟିକେ ପୂର୍ବରୁ କହୁଥିଲି, ବର୍ତ୍ତମାନ ଇଏ ଥିଲେ ବିଧାୟିକା, ଯେଉଁ ପ୍ରତିନିଧି, ଲୋକ ପ୍ରତିନିଧି, ତାଙ୍କର କ'ଣ ରେପୁଟେସନ୍ ଆପଣ ମିଡ଼ିଆ ଭାଇମାନେ ଜାଣିଥିବେ। ସେ ଲୋକ ବ୍ୟକ୍ତିକି ଖୋଜୁଛନ୍ତି, ଦଳ ସହିତ ବ୍ୟକ୍ତିକି ଖୋଜୁଛନ୍ତି। ମୁଁ ଦଳକୁ ଖୋଜୁନାହାନ୍ତି କହିବିନି, କିନ୍ତୁ ଦଳ ସହିତ ବ୍ୟକ୍ତିକି ଖୋଜୁଛନ୍ତି। ମୁଁ ଆଶା କରୁଛି ମୋର ବ୍ୟକ୍ତିତ୍ୱ ଏହି ପ୍ରକାର ଯେ ମୋତେ ନିଶ୍ଚୟ ଲୋକ ଗ୍ରହଣ କରିବେ, ପୁଣି ବିଜୟ ବାନା ମୋତେ ପିନ୍ଧେଇବେ। ଆଜ୍ଞା, ପ୍ରାର୍ଥୀକି ଦଳ ସହିତ ପ୍ରାର୍ଥୀକି ପ୍ରିଫେର କରିବେ ଆଜ୍ଞା। ଦଳ ଯାହାକୁ ପଡ଼ିଲା ତାକୁ ଦେଇଦେଲେ ହେବ ନାହିଁ। ଷ୍ଟ୍ରେଙ୍ଥ ଦରକାର, ଷ୍ଟେମିନା ଦରକାର, କେଲିବର ଦରକାର, ଡ୍ରେସିଂ ଡେରିଂ ଦରକାର, ସେଇଟା ହେଲା ପର୍ସନାଲ। ନିଶ୍ଚିତ ଭାବେ ମୁଁ 100ରୁ 101 ମୁଁ କହିବି ଯେ ଭୋଟରମାନେ ମୋତେ ନିଶ୍ଚୟ ପସନ୍ଦ କରିବେ। ନିଶ୍ଚିତ ଭାବେ କଡ଼ା ଟକର ହେବ, ରଣନୀତି ହେବ, ମଇଦାନକୁ ଗଲା ପରେ ରଣନୀତି ହେବ, ସମସ୍ତଙ୍କୁ ଧରିକିରି ମୁଁ କାମ କରିବି ମୋ ଭାଇମାନେ। ମେନ୍ ମୁଦ୍ଦା ହେଲା ଆମେ ଭାରତୀୟ ଜନତା ପାର୍ଟିକି କେମିତି ଲାଇମ୍ ଲାଇଟ୍ରେ ଆଣିବା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ ତୃତୀୟ ଥର ପାଇଁ,
ତା ସହିତ ଓଡ଼ିଶାରେ ଆମର ବିଜେପି ସରକାର କେମିତି ଆସିବ ସେଇ ମୁଦ୍ଦା ନେଇ ମୁଁ ଚାଲିବି। ଆପଣ ସଦନ ଓଡ଼ିଶା ନୁହଁ, ଆପଣ ବର୍ତ୍ତମାନ ପୁରା ଓଡ଼ିଶା ସାରା ଓଡ଼ିଶାରେ ଫୋକସ୍ ରହୁଛି ଯେ ଭାରତୀୟ ଜନତା ପାର୍ଟି କେମିତି ଭଲ କରିବ ଏବଂ ସରକାରରେ ଆସିବ।